आम संस्कृति आम परंपरा एवं शिक्षार विकास पाई राज्य सरकार हुवंतु किंबा केंद्र सरकार अनेक योजना करिसंती तेबे मंडल स्तरीय राष्ट्रीय आविष्कार अभियान क्विज प्रतियोगिता वर्तमान देखिपारुथिबे कुलसाही उन्नति उच्च प्राथमिक विद्यालय परिसर होउछि जहाँ कुने बेस उत्साहित अछन्ति छात्र छात्री माने एवं जो माने शिक्षक शिक्षयत्री माने अछन्ति एवं ब्लॉक शिक्षा अधिकारी मध्ये उपस्थित अछन्ति ए तमाम चित्र आमे आपनकु देखाउछु तबे किछि रिएक्शन मध्ये आमे नबा ब्लॉक शिक्षा अधिकारीकर जेतबेला कहा जाउछि सरकारकर अनेक योजना रहिछि मंडल स्तरीय राष्ट्रीय आविष्कार अभियान कहले पिला छात्र छात्री माने कोन बुझिबे मु ब्लॉक शिक्षा अधिकारी मार्साघाई ब्लॉक केन्द्र सरकार गोटे योजना अभिनव प्रयास है राष्ट्रीय आविष्कार अभियान अभियान रे केन्द्र ठू आरंभ करी स्कूल लेवल पर्यंत स्टेट ब्लॉक क्लस्टर नहीं स्कूल लेवल पर्यंत पिला मानक भितर थिबा अंतर्निहित प्रतिभा को खोजी खोजी बाछिकिरी तल स्तर नहीं केन्द्र स्तर में पहुँचवा उत्साहित करने जो क्विज प्रोग्राम आरंभ होती ए क्विज्रे आम सब जूनियर जूनियर आउ सीनियर तीनोटी कैटेगोरी पिला रोचा एलिमेंटरी प्रथम रु पंचम श्रेणी पर्यंत सब जूनियर ग्रुप षष्ठ सप्तम अष्टम श्रेणी पर्यंत जूनियर ग्रुप आउ नवम दशम ये हूँ सीनियर ग्रुप एथिरे विभिन्न प्रकार ये जो क्विज होउची एटा रिटेन क्विज होउची अमर ए क्विज रे पिला मानकु क्वेश्चन दिया जीव से क्वेश्चन रे आंसर करिवे क्विज रो से क्विज भितरे अमर खाली साइंस नुए विभिन्न एरिया को रिलेट करूची साइंस मैथ हिस्ट्री ज्योग्राफी आजिकल जो एटमॉस्फेयर सब कु नेगिरी पिला मानक भितरे केते गुण अछि आमे सेटा को बाछवाक प्रयास कर सरकार ये जो अभिनव प्रयास एथिपाय मु सरकार को साधुवाद जनाऊँ ता संगे संगे आम आज ये आउ गोटे प्रोग्राम करुचु सेकेंडरी लेवल ले, पिला नवम दशम श्रेणी पिला मानक नहीं गोटे रोल प्ले से रोल प्ले रे मध्य सेमती केवल आगुर होता केवल साइंस रे वर्तमान रोल प्ले हूँ साइंस मैथमेटिक्स हिस्ट्री ज्योग्राफी एड्स सब कु नहीं रोल प्ले होची सेथिरे मध्य पिला मानकर प्रतिभा केते कोउथरे अछि ताकु मध्य आमे बाछिकरी आमे जिला स्तर को पठेबो एवं से माने जिला स्तर आउरी ऊपर ऊपर को जिबे एथिपई ए पिला माने बहुत उत्साहित अछंती काने खाली पाठ पढिया क्लासरूम भितरे से माने जो सीमित होइकि रह जाउथिले ता द्वारा विभिन्न जो प्रोग्राम होची से माने ताको स्कूल भितर बाहरी आसी ब्लॉक डिस्ट्रिक्ट ए सब लेवल छात्र छात्री मानकर प्रतिभा को किभली भाबे उन्मोचित करा जाई परबो प्रतिभा संपन्न जो छात्र छात्री माने अछंती से माने केवल प्रतिष्ठित होई परबे खाली पाठ पढे देले हबनी काल क्विज रो मध्य रहिछि जहां रहिछि प्रतिभा छात्र छात्री मानकर तबे ए नै आपण मध्य आज अतिथि भाबे जोग दै छंती केते उत्साहित मु एतरे बहुत उत्साहित अछि मु प्रीतवास पंडा प्राक्तन विज्ञान परिदर्शक केंद्रापडा जिला आज एठार बीओ महाशय मु निमंत्रण पाई जे एठार आसी मत पहुँचापी मु सारंकर आदेश क्रमे आसमें पहुँची एवं एम लक्ष्य करुच्ची जे जो राष्ट्रीय आविष्कार अभियान प्रोग्राम सरकार तरफ एक उचित पदक्षेप कारण आमर जो शिक्षा केवल पूर्वकाल जो दिहला केवल शिक्षा उपर आम बेस नजर दौले कि वर्तमान शिक्षा सहित सहित आम करिकुलार एंड को करिकुलार एक्टिविटीज एगुड़ी दवापाई पा मान भर अंतर्निहित गुण गुड़ को परिप्रकाश करने हूँ सरकार एक नूतन मान आविष्कार कराफल कि पिला माने ए जो क्विज कंटेस्ट करा जाय छी सब जूनियर जूनियर एवं सीनियर एथिरे जे केवल साइंस उपरे नाही आमर टोटल वर्तमान सबुठ बर्निंग टॉपिक होउची जे एनवायरमेंट उपरे आमर विशेष क्वेश्चन करा जाय थिला एवं इतिहास भूगोल साइंस उपरे मध्ये क्वेश्चन करा जाय छी जेहेतु परिवेश वर्तमान विपर्यस्त अवस्था रे अछि तण परिवेश उपरे वर्तमान बेसी आलोचना करा जाय छी जो रोल प्ले आमर सेकेंडरी विंग रे करा जाय छी सेते मुख्यतः पिला माने को को टॉपिक उपरे आनी चंती ना मुख्यतः वर्तमान जो खाद्य पेय उपरे जो अवस्था सृष्टि होती जो माने कि जंक फूड उपर बेस निर्भरशील फिर विभिन्न रोग सृष्टि हो बर्तन आमर आरंभ होती परिवेश जो सचेतना सृष्टि से आलोचना कर पिला भितर वेस्ट मैनेजमेंट आलोचना कर पिला माने से चार रु पांच मिनिट भितर पाँच रु छः जन पिला आम एक स्कूल मार्साघाई ब्लॉक रु एठार उपस्थापन कर
ରୋଲ୍ ପ୍ଲେ ଏବଂ ଅତି ଉଚ୍ଚକୋଟି ରହିଛି। ତେଣୁ ମୁଁ ଏଥିପାଇଁ ଆମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ତେବେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରୟାସ ରହିଛି, ତେବେ ନିଶ୍ଚିତ ଭାବେ କହୁଥିଲେ କିଭଳି ଭାବେ ସାର୍ମାନେ କହୁଥିଲେ ଯେ କି ଗୋଟେ ସାଧୁବାଦର କଥା, ଯେଉଁ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଲୁଚି ଯାଉଛି, ସେ କିଭଳି ଭାବେ ସେ ପ୍ରତିଭାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ସେ ଗୋଟେ ପ୍ରୟାସ କେନ୍ଦ୍ର ସରକାରଙ୍କର ରହିଛି। ତେବେ ଜଣେ ବରିଷ୍ଠ ଶିକ୍ଷକ ମଧ୍ୟ ଯୋଡ଼ି ହେଉଛନ୍ତି। ଲେଙ୍କା ସାର୍, କେମିତି ଦେଖନ୍ତି ଯେତେବେଳେ ଛାତ୍ରଛାତ୍ରୀମାନଙ୍କ କଥା କହିବା, ବିଜ୍ଞାନ କଥା କହିବା, ଭୂଗୋଳ କଥା କହିବା, ଇଂରାଜୀ କଥା କହିବା, ଇତିହାସ କଥା କହିବା, ସବୁ ସବଜେକ୍ଟ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ସହିତ ସାଟ କୁଇଜ୍ ମଧ୍ୟ ରହିଛି। ତେବେ ଇଏ ଯେଉଁ ଛାତ୍ରଛାତ୍ରୀମାନେ 21ଟି ବିଦ୍ୟାଳୟରେ ଯୋଗ ଦେଇଥିଲେ, ସେମାନଙ୍କ ମଧ୍ୟରେ କ'ଣ ପ୍ରତିଭା ରହିଛି ଯାହା ଆପଣ ଉପଲବ୍ଧି କଲେ? ଆମ କେନ୍ଦ୍ର ସରକାରଙ୍କର ଇଏ ହେଉଛି ଗୋଟେ ଉଚ୍ଚକୋଟୀର ବହୁତ ଆଟ୍ରାକ୍ଟିଭ୍ ଜିନିଷ, କାରଣ କେନ୍ଦ୍ର ସରକାର ଭଲ ମଜାରେ ଉପଲବ୍ଧି କରିଛନ୍ତି ଯେ ଯେଉଁ ପ୍ରୋଗ୍ରାମ୍ ହେଉଛି ପିଲାମାନେ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ଏଠାରୁ ଯେଡ଼େ ସମସ୍ତ ଶିକ୍ଷା ସେ କରିପାରିବେ, ଅଙ୍କ, ବିଜ୍ଞାନ, ସାହିତ୍ୟ, କଳା ସବୁ କ୍ଷେତ୍ରରେ ସେମାନେ ନିଜର ପାରଦର୍ଶୀ ଦେଖାଇପାରିବେ। କାରଣ ଛୋଟ ପିଲା ଗୋଟେ ଗାଁରେ ରହୁଛି, ସେ ନିଶ୍ଚିନ୍ତ ଭାବରେ ତା'ର ପାରଦର୍ଶିତା ଏଠି ଦେଖାଇ ପାରିବ। ଏବଂ ଆମ ବ୍ଲକ ପ୍ରଶାସନ ମଧ୍ୟ ଆମ ବିଓଙ୍କ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଆଦେହରେ ଯେଉଁ ଯେତିକି ବିଦ୍ୟାଳୟମାନେ ଭାଗ ନେଇଛନ୍ତି ସମସ୍ତେ ପ୍ରାୟ ଇଣ୍ଟରେଷ୍ଟେଡ଼ ସମସ୍ତେ ଅଛନ୍ତି, ସବୁ ପିଲାମାନେ ଉଚ୍ଚକୋଟୀର ଭାବରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ କହୁଛି ଯେ ଏ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଗୋଟେ ନୂତନ ଏବଂ ଗୋଟେ ଆଟ୍ରାକ୍ଟିଭ୍ ପ୍ରୋଗ୍ରାମ। ଜଣେ ଛାତ୍ରୀ ଯୋଡ଼ି ହେଉଛନ୍ତି, ଭଉଣୀ କେଉଁ କ୍ଲାସ୍ରେ ପଢ଼ୁଛ? ନାଇନ୍ଥ। କ'ଣ ଆଜି ଶିକ୍ଷା ଲାଭ କଲ? ବିଜ୍ଞାନ ନା ଇତିହାସ ନା ଭୂଗୋଳ ନା ଯେଉଁ କୁଇଜ୍ ପଡ଼ିଥିଲା, କେତେ କଷ୍ଟ ପଡ଼ିଥିଲା ନା ସହଜ ପଡ଼ିଥିଲା? ସାର୍, ଆମେ ତ ରୋଲ୍ ପ୍ଲେ ପାଇଁ ଆସିଥିଲୁ ଏଠିକି। ଏଇଟା ଟପିକ୍ ଅଛି ଯେ ସନ୍ତୁଳିତ ଖାଦ୍ୟ ଓ ପୋଷକ। ଏଇଟା ଯେଉଁ ଏବେ ଛାତ୍ରଛାତ୍ରୀମାନେ ଘରେ ଏମିତି ଚୁଡ଼ା ଏଗୁଡ଼ା ସବୁ ନ ଖାଇକି ଯେଉଁ ଇପିଓରିଆ ଖାଉଛନ୍ତି ନା, ଫିର୍ ସେଥିଲାଗି ତାଙ୍କ ଯେଉଁ ଶରୀର ଇଏ ହେଉଛି, ଶରୀର କ୍ଷତିକାରକ ହେଉଛି। ତାର ଉପରେ ଯେମିତି ସମାଜ ଗୋଟେ ସଚେତନ ଦେବା ପାଇଁ କି ଜଙ୍କ୍ ଫୁଡ଼୍ ଛାଡ଼ି ପୋଷକଯୁକ୍ତ ଖାଦ୍ୟ ଖାଇବା ପାଇଁ। ସବୁ ଯେଉଁ ଭାଇ ଭଉଣୀମାନେ ଆସିଥିଲେ ତୁମ କ୍ଲାସ୍ର ହଉ କିମ୍ବା ଛୋଟ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କୁ କିଛି ପ୍ରଶିକ୍ଷଣ ଦେଲ, ବୁଝେଇଲ କିଛି? ମ୍ୟାଡ଼ାମ୍, ଯେଉଁ କୁହାଯାଉଛି ଯେତେବେଳେ ପିଲାଟେ ଘରୁ ବାହାରୁଛି, ମାଆମାନେ ଜଙ୍କ୍ ଫୁଡ଼୍ର ବେଶୀ ଦେଇଦେଉଛନ୍ତି, କିଏ ମ୍ୟାଗି ଦେଇଦେଉଛି, ନୁଡ଼ଲ୍ସ ହଉ କିମ୍ବା କୁରକୁରେ ହଉ, ଯେଉଁ ସବୁ ଦିଆଯାଉଛି ଫାଷ୍ଟଫୁଡ଼୍, ଯେଉଁ ଦିଆଯାଉଛି ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ପିଲାମାନଙ୍କ ଶରୀର ମଧ୍ୟ କ୍ଷୁଣ୍ଣ ହେଉଛି ଏବଂ ପିଲାମାନେ ବିଭିନ୍ନ ରୋଗ ବୈରାଗରେ ସେମାନେ ପୀଡ଼ିତ ହେଉଛନ୍ତି, ଯାହା ନେଇ ଆପଣମାନେ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି, କେବେ ବିଦ୍ୟାଳୟରେ ଏମିତି ପିଲାମାନଙ୍କୁ ଆପଣ ପ୍ରଶିକ୍ଷଣ ଦେଇଛନ୍ତି? ବିଦ୍ୟାଳୟରେ ଏ କ୍ଷେତ୍ରରେ ବହୁତ ପ୍ରକାର ପ୍ରୋଗ୍ରାମ୍ ହୁଏ। ମୁଁ ଆଖୁଆଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛି, ମୁଁ ପିଲାଙ୍କର ଗାଇଡ଼୍ ଟିଚର୍ ଭାବରେ ଏଠି ଆସିଥିଲି। ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ କିଛି ବୁଝିପାରିବେ କି ଆମେ ଜଙ୍କ୍ ଫୁଡ଼୍ ଠାରୁ କିପରି ଦୂରେଇ ରହିବା, ଯେଉଁ ଖାଦ୍ୟ କି ଆମ ଶରୀରରେ ବିଷାକ୍ତ ବିଷ ସହିତ ସମାନ ହେଉଛି, ଆମ ଶରୀରକୁ କ୍ଷତିଗ୍ରସ୍ତ କରୁଛି, ଏବଂ ଜାଣିକରି ସେମାନେ କିଛି ମାତ୍ରାରେ ଏଠାରୁ ଦୂରେଇ ରହିବେ। ତେବେ ସାନ ଭଉଣୀ, ଚୁଡ଼ା ମୁଢ଼ି ଆଉ ନଡ଼ିଆ ଏବେ ସବୁ ଖିଆ ଯାଉଥିଲା, ଆଗରୁ କଦଳୀ ଚକଡ଼ି ଖିଆ ଯାଉଥିଲା, ଏବେ କିନ୍ତୁ କ'ଣ ସକାଳେ ଭୋଜନ କରୁଛୁ, ଭୋଜନ କ'ଣ କରୁଛନ୍ତି? ଆମେ ମଧ୍ୟ ଯେତେବେଳେ ପିଲା ପାଠ ପଢ଼ୁଥିଲୁ ପଖାଳ ଖାଇକରି ଆସୁଥିଲୁ, ଏବେ କ'ଣ ଖାଉଛନ୍ତି? ବିସ୍କୁଟ ଖାଇକି ଆସୁଛ। ତେବେ ନିଶ୍ଚିତ ଭାବେ ଶୁଣୁଥିଲେ ଜଣେ ଛାତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଏ ନେଇ ଆମେ ଏବିଓଙ୍କ ବାଇଟ୍ସ ନେବା, ପ୍ରତିକ୍ରିୟା ନେବା। ସାର୍, ଯେଉଁ କୁହାଯାଉଛି ଆଜି ମଧ୍ୟ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ହୋଇଥିଲା ଛାତ୍ରଛାତ୍ରୀ ମନରେ, ଜଣେ ଷ୍ଟୁଡେଣ୍ଟ କହିଲେ ଯେ କି ଆମେ ବିସ୍କୁଟ ଖାଉଛୁ, କିନ୍ତୁ ତାଙ୍କ ପରିବାରର ଯେଉଁ ଅଛନ୍ତି ପରିବାରମାନଙ୍କୁ ଆପଣ କ'ଣ ଟିପ୍ସ ଦେବାକୁ ଚାହୁଁଛନ୍ତି? ଜଙ୍କ୍ ଫୁଡ଼୍ ଠାରୁ ଦୂରେ, ମୁଁ ସୁଶାନ୍ତ କୁମାର ବେହୁରା, ଏବିଓ ମାର୍ଶାଘାଇ, ମୁଁ ଏତିକି କହିବି ପିଲାମାନଙ୍କୁ ଫାଷ୍ଟଫୁଡ଼୍ ଜଙ୍କ୍ ଫୁଡ଼୍ ଠାରୁ ଦୂରେଇ ରହିବା ରଖିବା ଉଚିତ, କାରଣ ତାଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ଦ୍ୱିତୀୟ କଥା କହିବି, ଏଇ ଯେଉଁ ଆମର ପ୍ରୋଗ୍ରାମ୍ ପରିପ୍ରେକ୍ଷୀରେ ଏହା କେନ୍ଦ୍ର ସରକାରଙ୍କର ହେଉ କିମ୍ବା ରାଜ୍ୟ ସରକାରଙ୍କର ହେଉ, ଏ ଗୋଟେ ଅଭିନବ ପ୍ରୟାସ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ବାହାରକୁ ଆଣିବା, ତାକୁ ବିକାଶ କରିବା, ଏହାର ମୂଳ ଉଦ୍ଦେଶ୍ୟ। ଇଏ ବିଜ୍ଞାନ ଭିତ୍ତିକ ହଉ, କଳା ଭିତ୍ତିକ ହଉ, ଆମର ରୋଲ୍ ପ୍ଲେ ହଉ, ସାଇନ୍ସ କୁଇଜ୍ ହଉ, ସାଇନ୍ସ ଡ୍ରାମା ହଉ, ସାଇନ୍ସ ସେମିନାର ହଉ, ଯାହା ଯାହା ପ୍ରୋଗ୍ରାମ୍ କରାହେଉଛି, ସୁରଭି କରାହେଉଛି, ଏ ସବୁରେ ମହତ ଉଦ୍ଦେଶ୍ୟ ରହିଛି। ପିଲାମାନେ ଯେଉଁ କରିକୁଲାର ଆକ୍ଟିଭିଟି ସବୁ କ୍ଲାସରୁମ୍ରେ କରୁଛନ୍ତି, ସେତିକିରେ ସୀମିତ ରହିଗଲେ ସବୁ ପିଲା ଇଞ୍ଜିନିୟର ହୋଇଯିବେନି, ସବୁ ପିଲା ଓଏଏସ୍ ଆଇଏଏସ୍ ହୋଇପାରିବେନି। କିଛି ପିଲା ରହିଯାଉଛନ୍ତି ଯେଉଁମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାଙ୍କ ପାଖରେ ଅଛି, ତାକୁ ଆମେ ବାହାର କରିପାରୁନେ, ତାକୁ ବାହାର କଲେ ସିଏ ହୁଏତ ଆଗକୁ ଯିବ, ସଙ୍ଗୀତରେ ହଉ କି ନାଚରେ ହଉ କି ବିଜ୍ଞାନରେ ହଉ କି କଳାରେ ହଉ, ଯେଉଁଥିରେ ହଉ ସେ ଆଗକୁ ଯିବ ଏବଂ ନାଁ କରିବ। ସେ ଏ କାର୍ଯ୍ୟକ୍ରମ ଆମର ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇ କ୍ଲଷ୍ଟର ସ୍ତର ହଉ,
ବ୍ଲକ୍ ସ୍ତର ହେଉ, ଜିଲ୍ଲା ସ୍ତର ହେଉ, ରାଜ୍ୟ ସ୍ତର, କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଗୋଟେ ଆଶା ରଖିବା ଏ ଯେଉଁ ମାର୍ଶାଘାଇ ବ୍ଲକ୍ର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଆହୁରି ଆଗକୁ ଯାଆନ୍ତୁ, ଯଦି କହିବା ପାଠରେ ହେଉ କିମ୍ବା କୁଇଜ୍ରେ ହେଉ। ଅନ୍ୟପକ୍ଷରେ ଯେଉଁ କୁହାଯାଉଥିଲା ସନ୍ତୁଳିତ ଖାଦ୍ୟ କଥା କୁହାଯାଉଥିଲା, ଅନ୍ୟପକ୍ଷରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଏବଂ ଏ ଶିକ୍ଷକମାନେ ଆସିଥିଲେ ଆଜିର ଯେ ଅତିଥିମାନେ ଥିଲେ ସେମାନଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଇବୁ, କାହିଁକିନା ଯେଉଁ ରହିଛି ରାଷ୍ଟ୍ରୀୟ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରୟାସକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ତେବେ ଆମେ ଆଶା ରଖିବା ଏ ଛାତ୍ରଛାତ୍ରୀମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ଆମ ଜିଲ୍ଲା ଏବଂ ରାଜ୍ୟର ଗର୍ବକୁ ତ୍ୱରାନ୍ୱିତ କରନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।